हाय फ्रेंड्स, गुड मॉर्निंग, जय जगन्नाथ। आज हूँ संक्रांति। आम ए चलू मंदिर मंदिर टी बुली आसबू। ए तो आग ठाकुर घर देखी सारे तो चलते जी मंदिर मंदिर बुलिक आसिक आज दिन केमती कटला देखिए। सेकेंड डोज वैक्सीन तो भितर आमर ओम बर्थडे भी अच्छी से शॉपिंग करार अच्छी भी आसी पचार चलो सन आम कौन कौन शॉपिंग करें कौन शॉपिंग कर चलो जहाँ कहीं बहुत दिन पर खोली ना बहुत दिन पर शॉपिंग ऑप्शन मिली आज मैंने देखो जहाँ सुविधा होची आनिबो बजेट को देखिए बजेट कौन देख तुम इच्छा। हाँ आज आज पूरा मालदार पे जहाँ आनी पारि हाँ देखिए कौन आनचे कौन नहीं तो पछपटे देखु आम तो किसी नहीं मोबाइल मग्न हो एटा को ब्रिज टंकपाणी ब्रिज ना हो टंकपाणी नदी ना हो भार्गवी नदी देखो सांग मैंने ये हूँ भार्गवी नदी।
ସାଙ୍ଗମାନେ ଆଜି ହେଉଛି ତାର ନେକ୍ସଟ ଡେ। ଆକ୍ଚୁଆଲି ଆଜି ମୋର ଦେହ ଟୋଟାଲି ଭଲ ନାହିଁ ସେକେଣ୍ଡ ଭ୍ୟାକ୍ସିନ୍ ନେଇକି। ତ କାଲି କ'ଣ କ'ଣ ସପିଂ କରିଥିଲି ବି ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି ବୋଲି ଚାହିଁଲି, କରିପାରିଲିନି। ଆଉ ଦେହ ମୋର ବହୁତ ଜୋର ଖରାପ ସେକେଣ୍ଡ ଡୋଜ୍ ନେଲା ପରେ। ଆପଣମାନଙ୍କର ବି ଦେହ ସେକେଣ୍ଡ ଡୋଜ୍ ନେଲା ପରେ ଭଲ ଅଛି ଖରାପ ଅଛି ନିଶ୍ଚିତ ଭାବେ କହିବେ। ଆଉ କାଲି ଯେଉଁ ମୁଁ ସପିଂ କଲି ତ ସେଗୁଡ଼ାକ ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି। ଏଇଠି ମୁଁ ନେଇଛି, ଏଇଟା ହେଉଛି ପାପାଲି ପାଇଁ। ଏଇଟା ହୋମ୍ ଡ୍ରେସ୍, ଘରେ ଏମିତି ନର୍ମାଲି ପିନ୍ଧିବା ପାଇଁ। ଏବେ ତ ଗରମ ବି ଲାଗି ରହିଛି, ବର୍ଷା ଦିନ ହେଇ ଆସିଲାଣି, ଫିର୍ ବି ଗରମ ଲାଗି ରହିଛି ତ ଘରେ ପିନ୍ଧିବା ପାଇଁ। ଆଉ ଏଇସବୁ ହାଲକା ଫୁଲକା ଡ୍ରେସ୍ ପିନ୍ଧିଲେ ଭଲ ଲାଗେ। ତ ଏଇଟା ବି ପାପାଲି ପାଇଁ ଦେଖନ୍ତୁ। ଏଇଟା ହେଉଛି ଆମର ଓମ୍ ବାବୁଙ୍କ ପାଇଁ। ତା ସାଙ୍ଗରେ ମୁଁ ଏମିତି ଡବଲ ଆଣିଛି, ଏଥିରୁ ଗୋଟେ ହାପି ପାଇଁ ବି। ତାଙ୍କ ଦୁଇ ଜଣ ଯାକ ସେମ୍ ଡ୍ରେସ୍ ହେଇଯାଉଛି ତ ମୁଁ ସେମ୍ର ଆଣିଛି। ତ ଏଇଠି ଦେଖନ୍ତୁ, ଏଇଟା ହେଉଛି ପାପାଲି ପାଇଁ ଚପଲ। କେମିତି ଲାଗୁଛି ନିଶ୍ଚୟ କହିବେ। ଆଉ ମୁଁ ଆପଣମାନଙ୍କୁ କହିଥିଲି କି ଆମର ଓମ୍ର ବାର୍ଥଡେ, ସେଥିପାଇଁ ମୁଁ ଆଣିଥିଲି ଡ୍ରେସ୍। ଏଇଟା ମୁଁ ଇଜି ବୟରୁ ଆଣିଥିଲି, ପ୍ୟାଣ୍ଟ। ବାସ୍ ଏତିକି ହିଁ ସପିଂ କରିଥିଲି। ତ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କମେଣ୍ଟ ସେୟାର ନିଶ୍ଚିତ ଭାବେ କରିବେ। ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଆଉ ସବସ୍କ୍ରାଇବ୍ କରିନିଅନ୍ତୁ, ଆଗକୁ ଯେଉଁ ନୂଆ ଭିଡ଼ିଓ ଆସିଛି ସେଇଆକୁ ବି ଦେଖିପାରିବେ। ଥ୍ୟାଙ୍କ ୟୁ, ନମସ୍କାର।